ଆଜି ବି କଲବଲ କରୁଛି ତାତି। ଅସହ୍ୟ ଗରମରେ ଛଟପଟ ଜନଜୀବନ, ପନ୍ଦର ଯାଏଁ ଏମିତି ଘାଣ୍ଟିବ ତାତି। ରାଜ୍ୟରେ ଜାରି ହୋଇଛି ତାତିର ଅଘୋଷିତ କର୍ଫ୍ୟୁ। ଜଳୁଛି ଉତ୍ତର, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଡହଡହ ଖରାରେ ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ। ଆଠଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ପ୍ରଚଣ୍ଡ ରୌଦ୍ରତାପ ନେଇ ଆସନ୍ତାକାଲିଠାରୁ ପନ୍ଦର ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ହିଟ୍ୱେଭ୍ ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଚଉଦ ତାରିଖରେ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ପନ୍ଦର ତାରିଖରେ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। जो मैक्सिमम टेम्परेचर 39 दिन आर्टिक सेसर, कटक का भी 39 दिन आर्टिक सेसर टेम्परेचर मैक्सिमम टेम्परेचर दर्ज किया गया है। धन्यवाद की मैक्सिमम टेम्परेचर बाकी जगह पे तो इस तरह आठ जगह पे 41 डिग्री सेल्सियस से ऊपर तापमान दर्ज हुआ है, जिसमें बारीपदा 42.5 डिग्री सेल्सियस, संबलपुर में 42 डिग्री सेल्सियस, बोध थलचर में 41.6 डिग्री सेल्सियस, बोलांगी तितलागढ़ में 41.2 डिग्री सेल्सियस, अंगुल में 41.1 डिग्री सेल्सियस दर्ज किया गया है। फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, तो अगले पांच दिन के फोरकास्ट में बात करें क्योंकि बढ़ता टेम्परेचर बढ़ रहा है। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ରାଜ୍ୟ ସରକାର ଏଥିଲାଗି ଆଗରୁ ପ୍ରସ୍ତୁତ ରହିଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକମାନଙ୍କ ପାଇଁ ଦିନ 11ଟାରୁ 3ଟା ଯାଏଁ କାମ ନ କରିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲା ଶ୍ରମ ଅଧିକାରୀ ଏହାର ତଦାରଖ କରିବେ। ଶ୍ରମିକମାନଙ୍କ ପାଇଁ କାମ କରୁଥିବା ସ୍ଥାନରେ ଠିକାଦାର ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବେ। ସ୍କୁଲ ଓ ଅଙ୍ଗନୱାଡ଼ି ଏପ୍ରିଲ 16 ଯାଏଁ ବନ୍ଦ ରହିଛି। ଖରା ବଢ଼ିଲେ ପରିସ୍ଥିତି ଦେଖି ପୁଣି ନିଷ୍ପତ୍ତି ନିଆଯିବ। କଲେଜରେ ପରୀକ୍ଷା ଚାଲିଛି, ସରିବା ପରେ ଖରାକୁ ଦେଖି ନିଷ୍ପତ୍ତି ନିଆଯିବ। ସେଭଳି ବସ୍ରେ ଗହଳି ନ କରିବାକୁ ପରିବହନ ବିଭାଗକୁ କୁହାଯାଇଛି। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ, ଫରେନ୍ରୁ ଫେରିଲା ପରେ ନିର୍ଦ୍ଦେଶ ଦେଲେ 16 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ଅଛି। ପରିସ୍ଥିତିକୁ ଦେଖିକି ସ୍କୁଲର ଯଦି ହିଟ୍ୱେଭ୍ 16 ପରେ ଜାରି ରୁହେ, ପୁଣି ସରକାର ଚିନ୍ତା କରିବେ କ'ଣ କରାଯିବ। ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗରେ ପ୍ରତ୍ୟେକ ମେଡ଼ିକାଲରେ ORS ରଖିବା ଏବଂ ଆପଣ ସଫିସିଏଣ୍ଟ ବରଫ ରଖିବା, ଆପଣମାନଙ୍କର ଯେଉଁମାନେ ହିଟ୍ୱେଭ୍ରେ ଆଫେକ୍ଟ ହେବେ, ସନ୍ଷ୍ଟ୍ରୋକ୍ରେ ଆଫେକ୍ଟ ହେବେ, ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବା, ସାଲାଇନ୍ ଏବଂ ବେଡ୍, ସ୍ୱତନ୍ତ୍ର ବେଡ୍ ତିଆରି କରିବା, ସମସ୍ତ ବ୍ୟବସ୍ଥା ମେଡ଼ିକାଲମାନଙ୍କରେ କରାଯାଇଛି। ଆଜି ଦିନ 2:30 ସୁଦ୍ଧା ରେକର୍ଡ ତାପମାତ୍ରା ଝାରସୁଡ଼ାରେ 41.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସମ୍ବଲପୁର 41.2, ଭୁବନେଶ୍ୱର 40.4, ଚାନ୍ଦବାଲି 40.0, ହୀରାକୁଦ 40.0, କେନ୍ଦୁଝର 39.2, ବାଲେଶ୍ୱର 38.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।